ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ବନାଇବା କଖାରୁର ସନ୍ତୁଳା। କଖାରୁକୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି, ଆଳୁ, ବାଇଗଣ, କଖାରୁ ତାକୁ କାଟି ଦେଇକି ଭଲ ଭାବରେ ଧୋଇକି ଛାଣିକି ରଖିଦେବା। ତେଲ ପକାଇ, ପଞ୍ଚ ଫୁଟଣ ଦେଇ, ଶୁଖିଲା ଲଙ୍କା ଦେଇ, ପିଆଜ ଦେଇ ହାଲକା ଜାରିବ। କିନ୍ତୁ ସେ ଭିଡ଼ିଓଟି ମୁଁ କରିପାରିନି, ସ୍କିପ୍ ହେଇଯାଇଛି। ତାପରେ ଅଦା ରସୁଣ ହାଲକା ଛେଚି ଦେଇକି, ଅଦା ରସୁଣ ଛେଚି, ପିଆଜ ହେଇଗଲା ପରେ ଅଦା ରସୁଣ ତାପରେ ପକାଇଦେବା। ଅଦା ରସୁଣ ଟିକେ ଦେଖିବେ ଆପଣ ସ୍ମେଲ୍ ଗଲା ପରେ, ଭଲ ଭାବରେ ହେଇଗଲା ପରେ ଟମାଟୋ ରଖିଥିବେ ଛୋଟ ଛୋଟ କରିକି କାଟିକି, ତା ଦେହରେ ଦେଇଦେବେ ଟମାଟୋ। ଟମାଟୋ ଆମର ଦେଖିବେ ଟିକେ ହେଇଗଲା ପରେ ତାପରେ ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି, ଲୁଣ ସବୁ ଦେଇଦେବେ। ଦେଇକି ମସଲାଟା ଭଲସେ ସିଝିଯିବ, ଭଲସେ ହେଇଯିବ। ତାପରେ ଏମିତି 2 ମିନିଟ୍ ଖଣ୍ଡେ ଗୋଳେଇବେ। ଗୋଳେଇଲା ପରେ ମସଲା ହେଇଯିବ। ମସଲାର ସ୍ମେଲ୍ ପଳେଇଲେ ଭଲ ଭାବରେ ପରିବାକୁ ଯେଉଁ କସ୍ତୁରୀ ମେଥି ବି ହାଲକା ଦେଇଦେବେ। କସ୍ତୁରୀ ମେଥିର ବାସ୍ନାଟା ବହୁତ ବଢ଼ିଆ ଲାଗେ ଆଉ ଜିନିଷଟା ବି ଟେଷ୍ଟ ବହୁତ ବହୁତ ଭଲ ଲାଗେ। ତାପରେ ପରିବାକୁ ଯେଉଁ ଭଲ ଭାବରେ କାଟିକି ଧୋଇକି ରଖିଥିବେ, ତା ଉପରେ ଦେଇଦେବେ ପରିବାକୁ। ଏ କଖାରୁ, ଆଳୁ, ବାଇଗଣ ଆଉ କିଛି ଆପଣଙ୍କ ଇଚ୍ଛାରେ ଆଉ ବି ଅଲଗା ପରିବା ପକାଇ ପାରିବେ। ତାପରେ ଘୋଡ଼ାଇକି ରଖିଦେଇଥିବେ। ଘୋଡ଼େଇକି ରଖି ସାରିଲା ପରେ 5 ମିନିଟ୍ ପରେ ଗ୍ୟାସ୍କୁ ହାଇ ଅଧିକ କରିବେନି, ସିମ୍ କରିକି ଧୀରେ ଧୀରେ କରିବେ। ପ୍ରସ୍ତୁତ ହେଇଯିବ ଆମର ଭଲ ଭାବରେ ହେଇଗଲା ପରେ ସନ୍ତୁଳା। ଭାତ, ପିଠା, ରୁଟି ସବୁଥିରେ ଆପଣମାନେ ଖାଇପାରିବେ। ବହୁତ ଟେଷ୍ଟି ଏବଂ ବହୁତ ହେଲ୍ଦି। ଆପଣମାନେ ବି ଟ୍ରାଏ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ମୁଁ ରହିଲି।